ଆଜିର ସବୁଠୁ ବଡ଼ ଖବର, ଆଲବମ୍ କୁଇନ୍ ଚୁଲବୁଲି ଦୀପା ସାହୁ ଆଉ ଏ ଦୁନିଆରେ ନାହାନ୍ତି। ଅନେକ ଦିନ ଧରି ସେ ଜରାୟୁ କର୍କଟ ରୋଗରେ ପୀଡ଼ିତ ଥିଲେ। 3-4 ମାସ ହେବ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେହି ହସ୍ପିଟାଲରେ ଆଜି ତାଙ୍କର ଦେହାନ୍ତ ହୋଇଛି। ପ୍ରଥମେ ତାଙ୍କୁ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ତାଙ୍କୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଜି ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କ ମୃତ୍ୟୁ ଘଟିଛି ବୋଲି ତାଙ୍କ ସ୍ୱାମୀ ମହେନ୍ଦ୍ର ଦତ୍ତ ସୂଚନା ଦେଇଛନ୍ତି। ଆଜକୁ ବର୍ଷେ ହେବ ଦୀପା ସାହୁ ଏହି କର୍କଟ ରୋଗରେ ପୀଡ଼ିତ ଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି ଓ ଅଲିଉଡ୍ ଜଗତରେ ପୁଣି ଥରେ ଶୋକର ଛାୟା ଖେଳିଯାଇଛି। ଏ ମହାମାରୀ ସମୟରେ ପ୍ରଥମେ ବିଜୟ ମହାନ୍ତି, ପରେ ପରେ ଦୀପା ସାହୁଙ୍କ ମୃତ୍ୟୁ ଅଲିଉଡ୍ ଜଗତକୁ ଦୁଃଖରେ ଭରିଦେଇଛି। ଦୀପା ସାହୁଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ପାଖରେ ଆମ ଚ୍ୟାନେଲ ତରଫରୁ ପ୍ରାର୍ଥନା ଏବଂ ଅଶ୍ରୁର ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ରିପୋର୍ଟ, MBJ ଟାଇମ୍ସ।